ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୋ ବାବା ମାନେ ଯେଉଁ ପିଲା ଅଛି ତା ବାପା ଯେଉଁ ଦିନେଶ, ତାର ବାପାର ଷ୍ଟାଟସ୍ଟା ଦେଇଦେଉ, ସେଇ ଜିନିଷଟା ହିଁ ଚାହୁଁଛି, ଆଉ କ'ଣ ଚାହିଁବି। ଆଉ ଗୋଟେ ଗୋଟେ ସ୍ତ୍ରୀର ମର୍ଯ୍ୟାଦାଟା ଦେଇଦେଉ, ବିକଜ ଗୋଟେ ସ୍ତ୍ରୀର ମର୍ଯ୍ୟାଦାଟା ଯେଉଁ ପ୍ରକାର ସେ ହାନି କରିଛି। ଆପଣ ଦେଖୁଥିବେ ମୁଁ କେତେ ମାନେ ଯେଉଁ 3 ବର୍ଷ ହେଲାଣି ମୁଁ ଯେଉଁ ଥିଲି ସୋସାଇଟିରେ, କେଉଁ ଟାଇପ୍ର ମୋତେ ଲୋକ ମାନେ କେଉଁ ଟାଇପ୍ର ନଜରରେ ନେଇଥିଲେ। ଆଉ ଗୋଟେ ପିଲାଟାକୁ, ବାପା ନଥିବା ପିଲାକୁ କେଉଁ ଟାଇପ୍ର କଥା, ମାଆକୁ କେଉଁ ଟାଇପ୍ର କଥା କହୁଛନ୍ତି, ତା'ର ରେସ୍ପେକ୍ଟଟା ସେ ଦେଇପାରିବ କି, ସେ ଜିନିଷଟା ଦିଅନ୍ତୁ। ଯଦି ସେ ଦେଇଦେବ ତ ଏଇଟାର ସମାଧାନ ହୋଇଯିବ। ହଁ, ମାନେ ପବ୍ଲିକ ହିଁ ଜାଣିଛନ୍ତି। ଦେଖନ୍ତୁ, ମୁଁ ବି କହୁଛି, ମୋ ମନ କହୁଛି ମୁଁ ଠିକ୍ କରୁଛି, ବିକଜ ସେ ଗୋଟେ ଝିଅଟାକୁ ଦେଖ, ମୋତେ ଗୋଟେ ଭାବନ୍ତୁ, ଗୋଟେ ଝିଅଟାକୁ ଭଲ ପାଇଦେବ, ତାକୁ ପ୍ରେଗନେଣ୍ଟ କରିଦେବ, ତା'ପରେ କହିବ ମୁଁ ତୋତେ ଚିହ୍ନିନି ଜାଣିନି, ତା'ପରେ ଆଉ ଗୋଟେ ଝିଅଟାକୁ ବାହା ହେବା ପାଇଁ ରେଡ଼ି ହୋଇଯିବ। ତ ଯେହେତୁ ଗୋଟେ ମାନେ ଗୋଟେ ସ୍ତ୍ରୀ ତା'ର ମାନେ ଗୋଟେ ପିଲାର ମାଆ ହେଲିଣି, ତ ଯେହେତୁ ମୋର ମର୍ଯ୍ୟାଦା ଯାଇଛି, ମୋତେ ସେ ମର୍ଯ୍ୟାଦାଟା ଫେରୁ, ତା ବାପାର ଗୋଟେ ଷ୍ଟାଟସ୍ଟା ଦେଉ, ଅନ୍ୟ ଝିଅଟାକୁ କେମିତି ବାହା ହୋଇଯିବ କହୁନାହାନ୍ତି। ମୋର ତ ଲାଇଫ୍ଟା ଖରାପ କଲା, କ'ଣ ଗ୍ୟାରେଣ୍ଟି ଅଛି ତା ଲାଇଫ୍ଟା ବି ଠିକ୍ ହେବ ବୋଲିକି। ଆଉ ସିଏ ଯେଉଁ ଝିଅଟା ବାହା ହେଉଛି, ସିଏ କେମିତି ଆର ଝିଅଟା, ତୁ ସିଏ ଯଦି ମୋ ଜାଗାରେ ଥାଆନ୍ତା ସିଏ କ'ଣ କରିଥାନ୍ତା। ଆଉ ଯେଉଁ ଏଇ ଯେଉଁ ପ୍ଲାନିଂ କରୁନାହାନ୍ତି, ତା ମା ବାପା, ତା ମାମୁଁ, ଟୁଟୁ ଗୌଡ଼, ଆଉ ପୁଟମ କ୍ରିଷ୍ଣରାଜୁ ଯେଉଁ ଘର ଭାଙ୍ଗୁଛନ୍ତି, ଏଇଟା ଭଲ ନାହିଁ। ତୁମର ହେଲେ ମାଆ ଭଉଣୀ ଅଛନ୍ତି, ଆଉ ସେଇଟା ହେଲେ ଭାବିତ ଆଜି ନଥିଲେ କାଲି ସେ ଇମ୍ପାକ୍ଟଟା ନିଶ୍ଚୟ ପଡ଼ିବ। ଯେହେତୁ ମୋ ପିଲାକୁ ଯଦି ଅନ୍ୟାୟ ଯଦି କରିବ, ତା ପରିଣାମ ଯାହା ହେବ ତାହା ଭୋଗିବ। ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ କିଛି ସମୟ ଆଗରେ ଗୋଟେ ମିଡ଼ିଆ ଭାଇ ଯାଇକୁ ତାଙ୍କୁ ପଚାରୁଥିଲେ କି ତାଙ୍କ ବାପାକୁ, ଦିନେଶର ବାପାକୁ, ଆଉ ଦିନେଶ କେଉଁଠି ଅଛି, ଆଉ ଟିକେ ନମ୍ବରଟା କ'ଣ ପାଇପାରିବୁ କି। ହେଲେ କହିଲେ ସେ କହୁଛନ୍ତି ଦିନେଶ ମୋ ପୁଅ ନାହିଁ। ଯେମିତି ଦିନେଶ ମୋତେ କହିଥିଲେ କି ଦିବ୍ୟାଂଶ ମୋ ପୁଅ ନାହିଁ, ତ ସେଇ ଟାଇମ୍ରେ ମୁଁ ଯେମିତି DNA କରିଥିଲି, ସେମିତି ଦିନେଶର ବାପା ଯେଉଁ ଦିଲୀପ କୁମାର ଅଛନ୍ତି, ତାଙ୍କେ ବି DNA ଟେଷ୍ଟ କରନ୍ତୁ କି ଦିନେଶ ତାଙ୍କ ପୁଅ ନା ଆଉ କାହାର ପୁଅ ଜଣାପଡ଼ିବ। ମୋତେ ଲାଗୁନି କ'ଣ ନିଜକୁ ନିଜେ ଏମିତି କଥା ଯାହା କହୁଛନ୍ତି, ଯଦି ତାଙ୍କ ପୁଅ ନାହିଁ ତାଙ୍କେ ଲିଗାଲରେ ବି ଦେଖେଇ ଦିଅନ୍ତୁ କି ତାଙ୍କର ପୁଅ ନାହିଁ, ହଟେଇ ଦିଅନ୍ତୁ ତା'ର ନାଁଟା, ମୁଁ ଏଠୁ ଚୁଡ଼ି ଫୁଡ଼ି ଭାଙ୍ଗିକି ସେଇଠୁ ମୁଁ ପଳେଇଯିବି। ଏଇଟା ଆଙ୍କର ବି ଟେଷ୍ଟ କରାଯାଉ କି ଦିଲୀପ କୁମାର ଆଉ ଦିନେଶ କୁମାର ବାପା ପୁଅ କି ନାହିଁ, ଏ ଜିନିଷଟା ବି ଜଣାପଡ଼ିଯିବ ସମାଜକୁ ବି। ଆଉ ଆପଣ ଦେଖନ୍ତୁ, ଆଜିକୁ ତ 23 ଦିନ ହେଲାଣି, ମୁଁ ବି ବହୁତ ହଇରାଣ ହେଲିଣି, ମୋର ଦୁଃଖ କଷ୍ଟ କିଏ ବି ବୁଝୁନାହାନ୍ତି। ଗୋଟେ ମାଆ ଗୋଟେ ପିଲାଠୁ ଅଲଗା ହିଁ ରହିଛି, ତା'ର କେତେ ପିଲାଟା ଉପରେ ଇମ୍ପାକ୍ଟ ପଡ଼ୁଥିବ, ସେଇଟା ଯିଏ ମାଆ ହୋଇଛନ୍ତି ଦୁନିଆରେ ତାଙ୍କେ ହିଁ ଜାଣିଥିବେ। କାହିଁକିନା ଦେଖନ୍ତୁ, ଖାଇବା ପିଇବା ତା'ର ଝାଡ଼ା, ଟଏଲେଟ୍, ଦେନ୍ ଝୁରୁଛି ବି ସବୁ ଜିନିଷରେ କି ମାଆକୁ ଖୋଜୁଛି, ଫିର୍ ବି ମୁଁ ଏତେ ଦିନ ଯାଏଁ ଏଇଠି ବସିଛି କି ବାପାର କେମିତି ତା'ର ପରିଚୟଟା ମିଳିବ ବୋଲିକି। ଯେହେତୁ ଗୋଟେ ବାପାର ପରିଚୟଟା ମିଳିଯିବ, ଦିନେଶକୁ କାଇଁ ଖୋଜୁନାହାନ୍ତି ମୁଁ ବୁଝିପାରୁନି କି ଏଇ ଟାଇପ୍ର ବାହାଘର ତୁ କେମିତି ମୋତେ ଭଲ ପାଇକି ମୋତେ ମୋ ପିଲାକୁ ପିଲା ଗୋଟେ କରେଇ ଦେଇକି କେମିତି ଲୁଚିକି ରହିଛୁ, ସେ ଜିନିଷର ବି ଆସୁ ସାମ୍ନାକୁ ଆସିଲେ ସେ ଜିନିଷର ଆନ୍ସର୍ଟା ଦେବ। ଲୁଚି ଲୁଚି ଯେଉଁ ବାଇଟ୍ ଦେଉଛି ମୁଁ ଚିହ୍ନିନି ଜାଣିନି, ପଇସା ଖାଇଦେଇଛି, ଆଗକୁ ଆସିଲେ ମୁଁ ତ ସମାନ ଆନ୍ସର୍ ଦେବି, ବିଲ୍ ଫିଲ୍ ସବୁ ତା ଆଗରେ ହିଁ କାଢ଼ିବି, ଦେଖେଇବି କିଏ ସତ କହୁଛି କିଏ ମିଛ କହୁଛି, ହୋଟେଲର ବିଲ୍ ତା'ର କିଏ କେତେ ଖର୍ଚ୍ଚ କରିଛି, ମୋ ପାଇଁ କେତେ ଖର୍ଚ୍ଚ କରିଛି ସେ ଏଷ୍ଟିମେଟ୍ କରିପାରୁନି ନା, ମୁଁ ଏଷ୍ଟିମେଟ୍ କରିକି ଦେଖେଇଦେବି ମୁଁ କେତେ କ'ଣ ଖର୍ଚ୍ଚ କରିଛି ତା ପାଇଁ। ଆଉ ଯାହା ବି ଯେତିକି ଅଛି ସେତିକି ତ ପ୍ରୁଫ୍ ହେଇଯିବ ନା କି କିଏ କାହାକୁ ନେଇଥିଲା କିଏ କାହାକୁ ଦେଇଥିଲା। ଆଉ ଯେଉଁ ଏଇ କଥା ଯାକ କାହିଁକି କାଢ଼ୁଛୁ, ଯଦି ତୋ ପିଲା କି ନା ନାହିଁ ସେତିକି ଆନ୍ସର୍ ଦେ, DNA ଟେଷ୍ଟରୁ ଜଣାପଡ଼ିଲା ତୋ ଛୁଆ ହେଲେ କି, ଆଉ ତୁ ସେଇଠୁ ମୁକୁଳି ପାରିବୁନୁ। ଯେହେତୁ ମୁକୁଳି ପାରିବୁନୁ, ଏ ଜିନିଷ ଯାହା ଯେଉଁ କରୁଛି, କଦଳୀବାଲା ଝିଅକୁ ବାହା ହେଇଯିବ, ବାହାରେ କେଉଁଠି ଯାଇ ସେଟ୍ ହେଇଯିବ, ତା'ପରେ ତାକୁ ହେଲେ କେହି ଜାଣି ସେ ଦୁଇଟା ଘର ଦେବି ବୋଲି କହିଛି, ଟୁଟୁ ଗୌଡ଼ ଯେଉଁ ଅଛି ନା ତାକୁ ତା ଝିଅରେ କି ଦୁଇଟା ଘର ଦେବ, କାହିଁକିନା ସିଏ ଇନସିକ୍ୟୁରିଟି ଫିଲ୍ କରୁଛି ବୁଝୁଛ ନା। ଏଇସବୁ ଯେଉଁ ଜିନିଷର ଟୁଟୁ ଗୌଡ଼କୁ ବି ତଦନ୍ତ କରାଯାଉ, ତାକୁ ଆରେଷ୍ଟ କରାଯାଉ କି ଜଣର ଘର ଭାଙ୍ଗିକି ଏସବୁ ନାଟକ କରୁଛି, ଯେହେତୁ ତାକୁ ଧରିଲେ ସବୁ ତା'ର ମାମୁଁକୁ ବି ଧରାଯାଉ, ଯେଉଁ ପଇସା ଫୋପାଡ଼ିକି ସମସ୍ତଙ୍କୁ ଯେଉଁ କିଣୁଛି ତାକୁ ବି ତଦନ୍ତ କରାଯାଉ, କରିଲେ ସବୁ ଜିନିଷର ସତ୍ୟଟା ସାମ୍ନାକୁ ପଳେଇ ଆସିବ।